ଆଜି ମୋର ଇଚ୍ଛା ହେଲା ଆଳୁ ଚୋଖା ଖାଇବା ପାଇଁ, ସେ ଡାଲି ଆଳୁ ଚୋଖା। ଡାଲି କରିଦେଲି, ତା ସହିତ ମୁଁ ଆଳୁ ବି ସିଝେଇ ନେଇଛି ଦେଖନ୍ତୁ। ତାପରେ ମୁଁ ତେଲ ପକେଇଲି, ଗ୍ୟାସ୍ କଡ଼ା ତତେଇକି ତେଲ ପକେଇଲି। ଲଙ୍କା ଭାଜି ନେଇଛି ପ୍ରଥମେ, ତାପରେ ପିଆଜ ଭାଜୁଛି। ତାପରେ ଏଇ ପିଆଜ ଗୁଡ଼ାକ ଜରିଗଲା ପରେ ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆଳୁ ଚୋଖା କରିବା। ଦେଖନ୍ତୁ, ପିଆଜ ଗୁଡ଼ାକ ଜରିଗଲେଣି। ଅଳ୍ପ ଅଳ୍ପ ଜରେଇବି, ବେଶୀ ଜରେଇବିନି। ତାପରେ ଏଇ ତେଲ ସହିତ ଆମେ ଅଲଗା ଜାଗାକୁ କାଢ଼ିଦେବା। ଦେଖନ୍ତୁ, ଆଳୁକୁ ମୁଁ ଛଡ଼େଇ ନେଇଛି। ଏ ଦେଖନ୍ତୁ, ଏ ପିଆଜଟା ଆମର ଥଣ୍ଡା ହେଇଗଲାଣି। ଯଦି ପିଆଜରେ ଆପଣ ଲୁଣ ପକେଇଥିବେ ତାହେଲେ ପକେଇବେନି। ମୁଁ ଲୁଣ ପକେଇନି, ସେଥିପାଇଁ ପକଉଛି। ଆଉ ଏ ଲଙ୍କାକୁ ଲୁଣ ଦେଇକି ଦଳିଦେବା। ଦେଖନ୍ତୁ ମୁଁ କେମିତି ଦଳୁଛି। ଭଲ ଭାବରେ ପିଆଜକୁ ବି ଦଳିଦେବା, ତା ସହିତ ମିକ୍ସ କରିଦେବା। ଆଳୁକୁ ବି ଦଳିଦେବା।